ଶିକ୍ଷାବର୍ଷ 2025-26 ଅବସରରେ ସମଗ୍ର ଶିକ୍ଷା ଅଭିଯାନ ନିର୍ଦ୍ଦେଶାନୁସାରେ ଆଜି ଆୟୋଜିତ ଅଭିଭାବକ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ପରିଚାଳନା କମିଟି ସମୂହକୁ ନେଇ ଅନୁଷ୍ଠିତ ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ଆମର ନାଚୁଣୀ ଗୋଦାବରୀଶ ସରକାରୀ ହାଇସ୍କୁଲର ପ୍ରିୟ ପ୍ରଧାନ ଶିକ୍ଷକ ସମ୍ମାନାସ୍ପଦ ଶ୍ରୀ ବସନ୍ତ ଶବର, ଆମନ୍ତ୍ରିତ ଅତିଥି ଭାବେ ସ୍କୁଲ ଆଲୁମିନିର ସଭାପତି ସମ୍ମାନନୀୟ ବସନ୍ତ କୁମାର ସାହୁ, ମୋ ଉଭୟ ପାର୍ଶ୍ୱରେ ବସିଥିବା ଆମ ସ୍କୁଲର ମାନନୀୟ ଶିକ୍ଷୟିତ୍ରୀଗଣ ତଥା ଶିକ୍ଷକଗଣ ଏବଂ ମୋ ସମ୍ମୁଖରେ ବସିଥିବା ଆମ ସ୍କୁଲର ଅଧ୍ୟୟନରତ ମୋ ପ୍ରାଣଠାରୁ ପ୍ରିୟ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବିଦ୍ୟାର୍ଥୀଙ୍କର ପିତାମାତା ତଥା ଅଭିଭାବକଗଣ, ସମସ୍ତଙ୍କୁ ମୋର ଯଥାମାନ୍ୟ ଜଣାଉଅଛି। ଶିକ୍ଷାରେ ଗୁଣାତ୍ମକ ମାନ ବୃଦ୍ଧି ଓ ଆମ ଶିକ୍ଷାୟତନର ଶ୍ରୀବୃଦ୍ଧି ସାଧନ ପାଇଁ ଆପଣଙ୍କର ଗୋଷ୍ଠୀ ସମ୍ପୃକ୍ତି ନିହାତି ଆବଶ୍ୟକ, ଏହା ମଧ୍ୟ ପ୍ରଣିଧାନଯୋଗ୍ୟ ଅଟେ। ଶିକ୍ଷାର ସାମଗ୍ରିକ ବିକାଶ ସାଧନ ପାଇଁ ଆପଣଙ୍କର ସମ୍ପୃକ୍ତି ନିହାତି ଜରୁରୀ। ଅର୍ଥାତ୍ ଆପଣଙ୍କର ଏହି ପିଲା ଯାହାକି ଆମର ଶିକ୍ଷାର୍ଥୀଙ୍କର ଶୈକ୍ଷିକ କଲ୍ୟାଣ ପାଇଁ ଆମେ ନିୟମିତ ଚେଷ୍ଟିତ, ତଥାପି ଆପଣଙ୍କର ଆପଣ ଅଭିଭାବକ ପିତାମାତାଙ୍କର ଅନୁସନ୍ଧିତ୍ସା ଏ ଦିଗରେ ଜାଗରିତ ହେଲେ ଦେଖିବେ ଖୁବ୍ ଶୀଘ୍ର ଆପଣ ଆପଣଙ୍କ ପିଲାର ଶିକ୍ଷୟିତ୍ରୀ ତଥା ଶିକ୍ଷକଙ୍କ ସହ ନିୟମିତ ଏକ ଯୋଗସୂତ୍ର ସ୍ଥାପନ କରିପାରିବେ। ଏକ ସେତୁବନ୍ଧନ ଭାବେ ଆପଣ ମଧ୍ୟ ଉଭା ହେବା ସୁନିଶ୍ଚିତ ଅଟେ। ଆପଣଙ୍କର ଶିକ୍ଷକଙ୍କୁ ଆପଣ ଚିହ୍ନନ୍ତୁ, ନିୟମିତ ସ୍କୁଲକୁ ଆସନ୍ତୁ, ସ୍କୁଲରେ ପିଲାଟି କ'ଣ କରୁଛି, କିଭଳି ପାଠ ପଢ଼ୁଛି, ସ୍କୁଲରେ କିଭଳି ଭାବରେ ତା'ର ଆଚରଣ, ଏ ଦିଗରେ ଆପଣ ମଧ୍ୟ ଆଲୋଚନା କରିବା ଦରକାର। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଆପଣ ପିଲାଟି ସହ ସବୁବେଳେ ଶିକ୍ଷାୟତନରେ କ'ଣ ପାଠ ପଢ଼ା ହେଲା, କିଭଳି ଭାବରେ ଦିନଟି ସେ କାଟିଲା, ଏ ଦିଗରେ ନିଶ୍ଚିତ ଭାବରେ ଆପଣ ଆଲୋଚନା କରିବା ଜରୁରୀ। ଆପଣ ଶିକ୍ଷାଦାତାଙ୍କୁ ଚିହ୍ନନ୍ତୁ, ତା ସହ ପିଲାର ପାଠ ଉନ୍ନତି ଉପରେ କେବେ ନା କେବେ ଆପଣ ଆଲୋଚନା କରନ୍ତୁ ନା, ଦେଖିବେ ଏଥିରେ ଶିକ୍ଷାର୍ଥୀ, ଶିକ୍ଷକ, ସର୍ବୋପରି ଶିକ୍ଷାୟତନର ସମୃଦ୍ଧି ସାଧନ ସମ୍ଭବ ହୋଇପାରିବ।